ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଲୀଳାବତୀଙ୍କ ରହସ୍ୟ କାହାଣୀ। ଲୀଳାବତୀଙ୍କ ଖନା ହେଲେ କାହିଁକି? ଲୀଳାବତୀ ଖନା ହେଲେ କାହିଁକି ନା ନୀଳବତୀ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ନା ଲୀଳାବତୀ କେଉଁଠି ଗ୍ରହଣ କରିଥିଲେ? ନା ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗଣନା ବିଷୟରେ କିମ୍ବଦନ୍ତୀ ଅଛି। ଶସ୍ୟ ଗଣନା, ଜ୍ୟୋତିଷ ଗଣନା, ଗୃହ ମାପ, ଶିଳ୍ପ ଗଣନା, କୃଷି, ବାଣିଜ୍ୟ ଇତ୍ୟାଦି ଥିଲେ। ଗଣିତ ବିଦ୍ୟାକୁ ଉଚ୍ଚ ଶିକ୍ଷାମାନେ ନୂତନ ଧରଣର ଆବିଷ୍କାର କରିଛନ୍ତି, ଯାହାଫଳରେ ସ୍କୁଲ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଏ। ଲୀଳାବତୀ ଯେ କାହିଁକି ଖନା ହେଲେ, ଚାଲନ୍ତୁ ଜାଣିବା। ଏହାର ବିବରଣୀ ଅତି ରହସ୍ୟପୂର୍ଣ୍ଣ। ତେଣୁ ପାଠକ ଓ ପାଠିକାମାନେ ଏହି ବିଷୟଟିକୁ ପାଠ କଲେ ବା ଏହି ଭିଡ଼ିଓଟିକୁ ଦେଖିଲେ ଉପଲବ୍ଧି କରିପାରିବେ। ଲୀଳାବତୀଙ୍କର ପିତାଙ୍କ ନାମ ପ୍ରତାପ ସେନ। ପ୍ରତାପ ସେନ ସେ ଜଣେ ବିଶାଳ ରାଜା ଥିଲେ ଏବଂ ରାଜ୍ୟକୁ ଶକ୍ତି ଶୃଙ୍ଖଳାରେ, ଶାନ୍ତି ଶୃଙ୍ଖଳାରେ ପରିଚାଳନା କରୁଥିଲେ। ସେ ଦେଶରେ କେହି ହେଲେ ଦରିଦ୍ର ନଥିଲେ। ତେଣୁ ଧନରତ୍ନ ପୂରି ରହିଥିଲା। ରାଜାଙ୍କ ପୁନର୍ପତ୍ନୀ ପ୍ରଥମ ଗର୍ଭରେ କନ୍ୟାଟିଏ ଜାତ ହେଇଥିଲା। ତାଙ୍କର ନାମକରଣ ଦିଆଯାଇଥିଲା ଲୀଳାବତୀ। ତାଙ୍କର ଯେଉଁ ପ୍ରଥମ ସନ୍ତାନ ଜାତ ହୋଇଥିଲା, ସେ ତାଙ୍କର ନାମ ରଖିଥିଲେ ଲୀଳାବତୀ। ଲୀଳାବତୀ ସେ କନ୍ୟାକୁ 5 ବର୍ଷ ହେଲା ବେଳକୁ ତାଙ୍କର ରୂପକାନ୍ତି ସୌନ୍ଦର୍ଯ୍ୟ ଦିଶିଲା। ସିଂହଳ ଦ୍ୱୀପରେ ଜଣେ ଦୈତ୍ୟ ରାଜା ଥିଲେ। ସେ ଅତି ମାୟାବୀ ଏବଂ ଅସାଧୁକୁ ସାଧ କରିପାରୁଥିଲେ। ଦୈତ୍ୟରାଜ ଶୁଣିବାକୁ ପାଇଲେ ଯେ ପ୍ରତାପ ସେନ ରାଜାଙ୍କ ରାଜ୍ୟରେ ଅନେକ ଧନରତ୍ନ ପରିପୂର୍ଣ୍ଣ ଅଛି। କି ଉପାୟରେ ସେ ରାଜ୍ୟରୁ ଧନରତ୍ନ ଲୁଣ୍ଠନ ବା ଗ୍ରହଣ କରି ଘେନି ଆସିବେ, ତାର ସୈନ୍ୟ ଦଳମାନଙ୍କୁ ପରାମର୍ଶ ଦେଲେ ଏବଂ କହିଲେ, ପ୍ରତାପ ଦେବ ପ୍ରତାପ ସେନ ରାଜ୍ୟରେ ଅନେକ ଧନ ଦୌଲତ ଅଛି ଏବଂ କିପରି କଳ କୌଶଳ କରି ସେ ଦେଶରୁ ଧନ ନେଇ ଆସିବା। ସୈନ୍ୟମାନେ କହିଲେ, ମହାରାଜ, ଆପଣ ଆଦେଶ ଦେଲେ ବଳପୂର୍ବକ ସେ ଦେଶରୁ ଧନ ବୋହି ଆଣି ଆପଣଙ୍କ ପାଦ ତଳେ ରଖିବୁ, ଏହି ଦେଶରେ ପରିପୂର୍ଣ୍ଣ କରିଦେବୁ। ତେଣୁ ଦୈତ୍ୟରାଜ ସହ ଯୁଦ୍ଧ ଯାତ୍ରା କରି ସେ ଦେଶକୁ ଆକ୍ରମଣ କରିବାକୁ ଗଲେ। ପ୍ରତାପ ସେନ ରାଜା ରାକ୍ଷସମାନଙ୍କୁ ଦେଖି ତଡ଼ି ଦେବା ପାଇଁ ବହୁ ଚେଷ୍ଟା କଲେ ମଧ୍ୟ ରାକ୍ଷସ ଦଳ ମାଡ଼ି ମାନିଲେ ନାହିଁ। ବହୁ ଧନରତ୍ନ ନଷ୍ଟଭ୍ରଷ୍ଟ କରିଦେଲେ। ଏପରିକି ପରସ୍ପର ଘୋର ଯୁଦ୍ଧ ଲାଗିଲା। ଦେଶକୁ ପ୍ରତାପ ଶେଷକୁ ପ୍ରତାପ ଦେବ ବା ପ୍ରତାପ ସେନ ରାଜା ହାରିଗଲେ ଏବଂ ଯାହା କିଛି ଧନ ଥିଲା ଦୈତ୍ୟରାଜ ନେଇ ଆସିଲେ। ରାଜାଙ୍କର ଯେଉଁ କନ୍ୟାଟି ଥିଲା, ଦୈତ୍ୟରାଜ ବଳପୂର୍ବକ ଧରି ନିଜ ରାଜ୍ୟକୁ ନେଇ ଆସିଥିଲେ। ସେହି କନ୍ୟାକୁ ଲାଳନ ପାଳନ କରି, ସଙ୍ଗେ ସଙ୍ଗେ ଲାଳନ ପାଳନ କରି, ତାପରେ କ'ଣ କଲେ ନା ସଙ୍ଗେ ସଙ୍ଗେ ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ପଠାଇ ଦେଲେ। ଏହା ଥିଲା ଲୀଳାବତୀଙ୍କ କାହାଣୀ। ବୁଝିହେଲା? ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।